ପ୍ରତ୍ୟେକ ସ୍ୱାଧୀନ ଦେଶର ଗୋଟିଏ ଗୋଟିଏ ଜାତୀୟ ପତାକା ରହିଛି। ଆମ ଦେଶ ଭାରତବର୍ଷର ମଧ୍ୟ ଏକ ଜାତୀୟ ପତାକା ରହିଛି, ଯାହାକୁ କି ଆମେ ଶ୍ରଦ୍ଧାରେ ତ୍ରିରଙ୍ଗା ପତାକା ବୋଲି କହୁ। ତେବେ ଆମର ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଆମେ ଏହି ତ୍ରିରଙ୍ଗା ପତାକା ବିଷୟରେ ପ୍ରଶ୍ନୋତ୍ତର ମାଧ୍ୟମରେ କିଛି ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆମ ଦେଶ ଭାରତର ଜାତୀୟ ପତାକାର ନାମ କ'ଣ? ଅପ୍ସନ୍ ଗୁଡ଼ିକ ରହିଛି, ତ୍ରିରଙ୍ଗା ପତାକା, ଗୈରିକ ପତାକା, ପତିତ ପାବନ ପତାକା। ଉତ୍ତରଟି ହେଉଛି ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ପତାକାର କେତୋଟି ରଙ୍ଗ ଅଛି? ଅପ୍ସନ୍ ଗୁଡ଼ିକ ହେଉଛି 4, 2, 3। ଉତ୍ତରଟି ହେଉଛି 3 ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପତାକାର ତଳ ଅଂଶଟି କେଉଁ ରଙ୍ଗ? ଅପ୍ସନ୍ ଗୁଡ଼ିକ ହେଉଛି ନୀଳ ରଙ୍ଗ, ସବୁଜ ରଙ୍ଗ, ଲାଲ ରଙ୍ଗ। ଉତ୍ତରଟି ହେଉଛି ସବୁଜ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପତାକାର ମଝି ଅଂଶଟି କେଉଁ ରଙ୍ଗ? ଅପ୍ସନ୍ ଗୁଡ଼ିକ ହେଉଛି ବାଇଗଣୀ ରଙ୍ଗ, କଳା ରଙ୍ଗ, ଧଳା ରଙ୍ଗ। ଉତ୍ତରଟି ହେଉଛି ଧଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପତାକାର ସବା ଉପର ଅଂଶଟି କେଉଁ ରଙ୍ଗ? ଅପ୍ସନ୍ ଗୁଡ଼ିକ ହେଉଛି ସବୁଜ ରଙ୍ଗ, ଗାଢ଼ କମଳା ରଙ୍ଗ, ଲାଲ ରଙ୍ଗ। ଉତ୍ତରଟି ହେଉଛି ଗାଢ଼ କମଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପତାକାର ଧଳା ଅଂଶର ମଝିରେ କେଉଁ ଚିହ୍ନ ଅଛି? ଅପ୍ସନ୍ ଗୁଡ଼ିକ ହେଉଛି ଅଶୋକ ସ୍ତମ୍ଭ, ଅଶୋକ ଚକ୍ର, ଚରଖା ଚିତ୍ର। ଉତ୍ତରଟି ହେଉଛି ଅଶୋକ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଚକ୍ରଟିରେ କେତେଗୋଟି ଅର ବା ସ୍ପୋକ୍ସ ଅଛି? ଅପ୍ସନ୍ ଗୁଡ଼ିକ ହେଉଛି 23, 24, 25। ଉତ୍ତରଟି ହେଉଛି 24। ପରବର୍ତ୍ତୀ ପ୍ରଶ୍ନ, ଚକ୍ରଟିର ରଙ୍ଗ କ'ଣ? ଅପ୍ସନ୍ ଗୁଡ଼ିକ ହେଉଛି ଗାଢ଼ ବାଦାମୀ, ଗାଢ଼ ନୀଳ, ଗାଢ଼ ସବୁଜ। ଉତ୍ତରଟି ହେଉଛି ଗାଢ଼ ନୀଳ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ଅପ୍ସନ୍ ଗୁଡ଼ିକ ହେଉଛି ଲାଲକିଲା ଚିହ୍ନ, ଅରଟ ଚିହ୍ନ, ଏକ ସିଂହର ଚିହ୍ନ। ଉତ୍ତରଟି ହେଉଛି ଅରଟ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ଅପ୍ସନ୍ ଗୁଡ଼ିକ ହେଉଛି 21 ଜୁଲାଇ 1947, 22 ଜୁଲାଇ 1947, 23 ଜୁଲାଇ 1947। ଉତ୍ତରଟି ହେଉଛି 22 ଜୁଲାଇ 1947। ପରବର୍ତ୍ତୀ ପ୍ରଶ୍ନ, ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ଅପ୍ସନ୍ ଗୁଡ଼ିକ ହେଉଛି ସାହସ ଓ ତ୍ୟାଗର ପ୍ରତୀକ, ବୀରତ୍ୱର ପ୍ରତୀକ, ଧୈର୍ଯ୍ୟର ପ୍ରତୀକ। ଉତ୍ତରଟି ହେଉଛି ସାହସ ଓ ତ୍ୟାଗର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ଅପ୍ସନ୍ ଗୁଡ଼ିକ ହେଉଛି ସତ୍ୟ ଓ ଶାନ୍ତିର ପ୍ରତୀକ, ବୀରତ୍ୱର ପ୍ରତୀକ, ଧର୍ମର ପ୍ରତୀକ। ଉତ୍ତରଟି ହେଉଛି ସତ୍ୟ ଓ ଶାନ୍ତିର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ? ଅପ୍ସନ୍ ଗୁଡ଼ିକ ହେଉଛି ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ, ଧୈର୍ଯ୍ୟର ପ୍ରତୀକ, ସହିଷ୍ଣୁତାର ପ୍ରତୀକ। ଉତ୍ତରଟି ହେଉଛି ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ,
पताकार मझी अंशर थिबा चक्र चिन्हटी कौन सूचना दिए? ऑप्शन गुड़िक होचे देशर अग्रगति उदारता और विश्व प्रेमर सूचना दिए, भक्ति और प्रेमर सूचना दिए, तीन वीरत्वर सूचना दिए। उत्तरटी होचे देशर अग्रगति उदारता और विश्व प्रेमर सूचना दिए। परवर्ती प्रश्न, त्रिरंगा पताका केबे भारतर संविधान सभा द्वारा जातीय पताका रूपे गृहीत होइतिला? ऑप्शन गुड़िक हला एक 1947 मसीहा जुलाई 22 तारीख, दुई 1947 मसीहा अगस्त 15 तारीख, तीन 1950 मसीहा जनवरी 26 तारीख। उत्तरटी हला 1947 मसीहा जुलाई 22 तारीख। परवर्ती प्रश्न, त्रिरंगा पताकार लंब ओ ओसारर अनुपात केते? 3:1, 3:2, 3:3। उत्तरटी होउछि 3:2। परवर्ती प्रश्न, जातीय पताकार डिजाइन किए तयारी करथिले? ऑप्शन गुड़िक होउछि रवींद्रनाथ ठाकुर, पिंगली वेंकैया, बी आर आंबेडकर। उत्तरटी होउछि पिंगली वेंकैया। परवर्ती प्रश्न, जातीय पताका पई केउ कपड़ा व्यवहार करा जाए? ऑप्शन गुड़िक हला रेशमी कपड़ा, सालू कपड़ा, खदी कपड़ा। उत्तरटी होउछि खदी कपड़ा। परवर्ती प्रश्न, सर्वप्रथमे त्रिरंगा पताका केबे ओ केउठारे उत्तोलन करा जायथिला? ऑप्शन गुड़िक हला 7 अगस्त 1906 मसीहा पारसी बागान कलिकता ठारे, 9 अगस्त 1907 मसीहा लालकिला ठारे, 10 अगस्त 1908 मसीहा पटना ठारे। सठिक उत्तरटी होउछि 7 अगस्त 1906 मसीहा पारसी बागान कलिकता ठारे। परवर्ती प्रश्न, केउ भारतीय प्रथमे विदेश माटीरे त्रिरंगा पताका उत्तोलन करथिले? ऑप्शन गुड़िक होउछि भिकाजी रुस्तम कामा, सुभाष बोस, दादा भाई नारोजी। सठिक उत्तरटी होउछि भिकाजी रुस्तम कामा। परवर्ती प्रश्न, सुप्रीम कोर्ट केउ अनुच्छेदरे जातीय पताका उत्तोलन करिवार अधिकार को मौलिक अधिकार रूपे घोषणा करछन्ति? ऑप्शन गुड़िक हला अनुच्छेद 19 आई, अनुच्छेद 18, अनुच्छेद 20 IV। सठिक उत्तरटी होउछि अनुच्छेद 19 आई। परवर्ती प्रश्न, सुप्रीम कोर्ट केबे यहा घोषणा करथिले जे भारतर साधारण नागरिक जेबे चाहिबे पताका उत्तोलन करिपरिबे? ऑप्शन गुड़िक हला 2001 मसीहा, 2002 मसीहा, 2003 मसीहा। सठिक उत्तरटी होउछि 2002 मसीहा। परवर्ती प्रश्न, साधारणतः केतेबेले पताका उत्तोलन करा जाए? ऑप्शन गुड़िक होउछि सूर्योदय ठारु सूर्यास्त मध्यरे, सकाळ 7टारु 8टा मध्यरे, जेतेबेले इच्छा। उत्तरटी होउछि सकाळ 7टारु 8टा मध्यरे। परवर्ती प्रश्न, जातीय पताकार केउ पार्श्वरे अन्य कोनसी पताका रही परिबो नाही? ऑप्शन गुड़िक हला जातीय पताकार ऊपर किंबा डाहाण पार्श्वरे, दुई बाम पार्श्वरे, तीन आग पार्श्वरे। सठिक उत्तरटा होउछि जातीय पताकार उपरे किंबा डाहाण पार्श्वरे। परवर्ती प्रश्न, जदि पताका गुड़िक एक धाड़ी रहे तेबे
ଅନ୍ୟ ପତାକା ଗୁଡ଼ିକ ଜାତୀୟ ପତାକାର କେଉଁ ପାର୍ଶ୍ୱରେ ରହିବ? ଅପ୍ସନ୍ ଗୁଡ଼ିକ ହେଉଛି ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ, ପଛ ପାର୍ଶ୍ୱରେ। ସଠିକ୍ ଉତ୍ତରଟି ହେଉଛି ବାମ ପାର୍ଶ୍ୱରେ। ପରବର୍ତ୍ତୀ ପ୍ରଶ୍ନ, ଶୋଭାଯାତ୍ରାରେ ଗଲାବେଳେ ଜାତୀୟ ପତାକାଟି ଶୋଭାଯାତ୍ରାର କେଉଁ ପଟକୁ ରହିବ? ଅପ୍ସନ୍ ଗୁଡ଼ିକ ହେଉଛି ବାମ ପଟକୁ, ଡାହାଣ ପଟକୁ, ଉପର ପଟକୁ। ସଠିକ୍ ଉତ୍ତରଟି ହେଉଛି ଡାହାଣ ପଟକୁ। ଆସନ୍ତୁ ଜାଣିବା ଜାତୀୟ ପତାକାକୁ କିପରି ସମ୍ମାନ କରିବା ଉଚିତ। ଏକ, ଛିଣ୍ଡା ଏବଂ ଅପରିଷ୍କୃତ ପତାକା ଉତ୍ତୋଳନ କରାଯିବା ଉଚିତ ନୁହେଁ। ଦୁଇ, ଯଦି କେହି ଜାତୀୟ ପତାକାକୁ ଚିରି ଦିଏ କିମ୍ବା ଜାଳି ଦିଏ କିମ୍ବା ପାଦରେ ଦଳି ବିକୃତ କରିଦିଏ ତେବେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଆର୍ଥିକ ଜୋରିମନା ଭୋଗିବାକୁ ପଡ଼ିପାରେ। ତେଣୁ ଆସନ୍ତୁ ଆମ ଜାତୀୟ ପତାକାକୁ ସମ୍ମାନ ଦେଇ ଆମ ଦେଶକୁ ସମ୍ମାନିତ କରିବା। ଧନ୍ୟବାଦ। ଉତ୍ତରଗୁଡ଼ିକ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଥ୍ୟାଙ୍କ୍ସ ଫର୍ ୱାଚିଂ।